ନିଅର ତମେ କେନ୍ତା ଅଛ ଆମର ବହୁତ ବଣିଆ ଅଛୁ ବିରିୟାନୀ କେନ୍ତା ଲାଗୁଛି ଆଜି ନୂଆ ବର୍ଷେ ଭଲ ଲାଗୁଛି ଏଇଟା ଯେନ୍ଟାକି ଆମେ ଆରମ୍ଭ କରୁଛୁ ଏଇଟା ଆମର ପଦମପୁରର ରଜାଗର ରାଜବାଟୀ ପଡ଼ିଆ ଇଆଡ଼େ ଦେଖିନିଅ ଆମେ ଇହାଦେ ଯିମୁ ଏ ବାଟୁ ଆଇଲୁ ରଜାଗର ହେଦି ପୁରର ଏଇଟା ଗାଲା ସ୍କୁଲେ ଇଆଡ଼େ ଦେଖିନିଅ ଆମେ ଏଇଟା ପଳେଇ ଆଇଲୁନ ଚାଲିତେ ବନେଇ ଧୁର ଇଆଡ଼େ ଦେଖିନିଅ ଏଇଟା ଆମର ପଦମପୁର ଥାନା ଏତେ ସୁନ୍ଦର ଦିଶୁଛି ଏଇଟା ନୂଆ ବର୍ଷର ପହିଲା ଦିନେ ଆମେ ଯାଉଛୁ ବିରିୟାନୀ ମୁଇଁ ଇଆଡ଼େ ଦେଖିନିଅ ଏଇଟା ମାଛ ବିକୁଛନ୍ ଇଆଡ଼େ କୁକୁଡ଼ା ଗାଡ଼ିଟେ ହୋଇଛେ ବର୍ଷେ କେନ୍ତା ଲାଗୁଛି ଭାବି ଇଆଡ଼େ ଦେଖ ଆମର ଆର୍ମି ସ୍କୁଲ ବରଷରେ ଏନ୍ତା ଦେଇଛେ 2023ର ପହିଲା ଦିନେ ଇଆଡ଼କେ ଦେଖିନିଅ ଇଆଡ଼େ ସବୁ ଜିନିଷ ଟିକେ ଅଫର ଅଛି ଆମେ ଟିକେ ବାହାରୁଛି ଇଆଡ଼କେ ଦେଖିପାରୁଛୁ ଏଇଟା ଆମର ସରକାରୀ ହସ୍ପିଟାଲରେ ଆମ୍ବୁଲାନ୍ସ ବାହାରୁଛୁ ଏଇଟା ବର୍ଷରେ ତରା ତରା ଦେଖୁଛନ୍ତି ସାଗା ସଗାଡ଼ା ଟୁକା ଟୁକା ଦୋକାନ ବାହାରି ବନେଇଛି ଏଇ ବରଷରେ ଦେଖିପାରିବ ଏଇଟା ଆମର ଦେଇଛି ଏଇଟା ଟାଉନ୍ କ୍ଲବ୍ ଆମର ସୋନପୁରର ଆଦମି ପାଖ ପାଖ ପଳେଇ ଆଇଲିନ ବେହେରି ଆସ ତୁମେ ଯିଏ ଏଇଠୁ ଏଚ୍ ଦେଖ ପଦମପୁର ଟିକେ ଅଲଗା ଲାଗବ ଆଜିର ପଦମପୁର January 1 ଆଡ଼େ ଯାଉଛୁ ଆମେ ବେହେରିଆ ଛକ ସିଧା ଇଆଡ଼େ ପାଇଁ ମାଲି ଯାଇସି ଇଆଡ଼େ ବରଗଡ଼ ରାସ୍ତା ମୁଇଁ ଇନ ଅଛେ ଅଘିଆ ପରେ ବସ୍ ପଳେଇ ହେବା ନି ହେବା ତେଲ ଇଆଡ଼େ ଦେଖିନିଅ ଆଜିର ଦିନ ନୂଆ ବରଷର ବାଟ ମୋତେ ଯିବାର ଅଛି ବରଗଡ଼କେ ଏଇଟା ଆମର ସେଆଡ଼େ ଅଛି ଦେଖ ଭେରିଆ ଛକ ଇନ ଘା ଇନ ଅପେକ୍ଷା କରିବା ପଡ଼ବା ବସ ହେଲେ କି ଯିବା ୟୁପିର ଆମେ ଇହାଦେ ଆଜ ଭାଇକୁ ମିଳିଲା ନୟା ସାଲ କେସ ଲାଗେ ଓଡ଼ିଶା କେସ ଲାଗେ ଆଜକା ଦିନ କେସ ଲାଗେ मेरे हिसाब से उड़ीसा में आप जितने भी दिन इधर काम जो भी चीज़ पे आई हो तो कैसा लग रहा है उड़ीसा बहुत अच्छा लगा मैं यहाँ पे घूमा काफ़ी अच्छा लगा कौन सा काम पे आई थी मैं यहाँ मेडिकल कंपनी से काम करते कंपनी तुम देखी पा तो यहाँ देना कि बांधो टिकरा बरगढ़ पल आलुन ଗାଡ଼ି ବି ମେଲା ହେଇ ବସିଲାମ ଟିକେ ଟିକେ ଏନ୍ତା ଇହାଦେ ମୁଇଁ ବରଗଡ଼ ପଳେଇ ଆଇଲିନ ଆଉ ବସ୍ ବଦଲିନ ଇହାଦେ ଅଟୋ ବସ୍ ଗାଡ଼ି ଅଛେ ରାଜୀବ ଝିଆଡ଼ା ହେନ ବସ୍ମା ଯି ବସ୍ରେ ଆମେ ଏଇଟା ଯାଉଛୁ ଫେର ଇହାଦେ ବଦଲିବାର ପଡ଼ଲା ଯେନ୍ଟା ଚିକିଟ୍ ପଳେଇ ଆଇଲ ଚିକିଟ୍ ନେବି ଗାଡ଼ି ବି ଦେଖିଲ ଚିକିଟ୍ ବୋଲି ଆସ ପଳେଇ ଆଇଲୁନ ବାଟୁ ମୁଇଁ ଆଇଲିଟା ବରଗଡ଼ ଇଆଡ଼କି ସମ୍ବଲପୁର ରାସ୍ତା ଯାଇସି ଚାଲ ଯିମା ଆମେ ବୁଲି ଆସ ଇହାଦେ ଶଶୁର ମାନେ ବାପା ମା ମୋର ଭଞ୍ଜା ଭାଞ୍ଜି ସମସ୍ତେ ଘରେ ଅଛନ୍ ଆଜି ପୁରା ଭୋଜି ଭାତ କରିକିରି ଘରଟା ବହୁତ ବଢିଆ ଲାଗୁଛି ପୁରା ବୋଲେ ଲୋକ କହିସନ୍ ଆମର ନୂଆ ବର୍ଷ ଯିଏ ଖାଲି କୁକୁଡ଼ା ଶିକାରୀ ମରାମୁରି କରସନ୍ ଯେହେତୁ ଜାଗା ବୁଲୁଛନ୍ ବୋଲେ ତମର ହିସାବ ନୂଆ ବର୍ଷ କିନ୍ତେ ମୋର ହିସାବରେ ହେଉଛି ପରିବାର ସାଙ୍ଗେ ମିଶିକିରି ଗୋଟେ ଠାନେ ସମସ୍ତେ ଜାଣା ବି ଥାଉ ଘରେ ରାନ୍ଧି ବାଢ଼ିକିରି ଖାଇବାଟା ଔଷଧ ଆନନ୍ଦବାଟା ଏଇଟା ହେଉଛି ମୋର ଲାଗି ନୂଆ ବରଷ ମୁଇଁ ବି ତ ଏଇଟା ଭାବସି ଆଉ ବାକି ଏ ବରଷରେ ଆମର ଇ ଯେତେ ବି ମୋର ସବସ୍କ୍ରାଇବର ଦେଖସନ୍ ବୋଲେ ଆମର ଯେହେତୁ ତମେ ତ ଯେନ୍ ଜବ୍ କରସନ୍ ଛାଡ଼ିକରି ଇହାଦେ ହେଇଛ ବୋଲେ ଘରକେ ବୋଲେ ଆଉ ଫେର ଯେନ୍ ତମର ଷ୍ଟାଫ୍ ବିଷୟରେ ବୋଲେ ସେମାନେ କାଣା କହିସନ୍ ଆମର ଇ ନୂଆ ବରଷ ଭାବୁଛି ଷ୍ଟାଫ୍ ବୋଲେ ତ ତାଙ୍କର ଅଲଗା ମୋଟିଭ୍ ସେମାନେ ସାଙ୍ଗସାଥି ବାହାରକେ ଯାଇକିରି ଭୋଜିଭାତି କରବାର୍କେ ବେଶୀ ପସନ୍ଦ କରସନ୍ ଘରେ ଟାଇମ୍ ନାଇଁ ଦିଅନ୍ ଲୋକ ଦେଖୁଛନ୍ ବୋଲେ ସେମାନଙ୍କୁ କାଣା କହୁଛ ନୂଆ ବର୍ଷରେ କେନ୍ତା କରିପାରିବ ମୋର ହିସାବରେ ଜୀବନଟା ତ ପାଣିର ଫଟକା ଏ କେତେବେଳେ ମାନେ ଚାଲିଯିବା କିଏ କହି ନାଇଁ ପାରନ୍ ଯେତେ ଦିନ ତକ ବି ଆମେ ବଞ୍ଚିଥିମା ନିଜର ସାଙ୍ଗସାଥି ପରିବାର ମାନେ ମା ବାପା ଯିଏ ବି ଅଛନ୍ ଆମ ରିଲେଟିଭ୍ ଯେତେ ବି ଅଛନ୍ ମା କରିକିରି କଥାବାର୍ତ୍ତା ହେଇକିରି ମିଳିମିଶିକରି ଇ ମାନେ ନୂଆ ବର୍ଷଟା ପାଳନ କରିବାଟା ସବୁଠୁ ଭଲ ଆମେ ତ ସବୁ ଜିନିଷ ଜାଣିଲା ଆମେ ଫେର୍ ମିଳିବା ନୂଆ ଭିଡ଼ିଓ ବି ନେଇକରି ଯେ ସମ୍ବଲପୁରୀ ଯେ କୁଶଲ ବାଏ ଫେରେ